ଶୁଭ ସକାଳ ଭାଇମାନେ। ଆଜି ଗୋଟେ ଗାଁରେ ପହଞ୍ଚାଇଛି ସକାଳୁ ସକାଳୁ ଓ ଗୋଟିଏ ପୋଡ଼ର ଆକ୍ରାନ୍ତ ହେଇଛି। ଫୋନ୍ କରିକି ଡାକିଛନ୍ତି। ଚାଲନ୍ତୁ, କ'ଣ ହେଇଛି କ'ଣ ନାହିଁ ସେ କୃଷକଙ୍କୁ ପଚାରିବା, ବୁଝିବା। Audio Jungle. ଦେଖନ୍ତୁ, ସେହି ପୋଡ଼ର ଆଖିରେ କେମିତି ମାଡ଼ ବାଜିଛି। ସେ ଚାଷୀ ଭାଇ ବହୁତ ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି, କାହିଁକି ନା ସେ ପୋଡ଼ର ଆଖି ଦେଖାଯାଉନାହିଁ ଗୋଟିଏ ପଟ, ଆଉ ଗୋଟିଏ ପଟ ଦେଖାଯାଉଛି। ସିଏ ଭାବୁଛି, ମୁଁ ଏ ବର୍ଷ କେମିତି ଚାଷ କରିବି? ଗାଈ ମଇଁଷିଟା ଅନ୍ଧ ହେଇଯାଇଛି। ବହୁତ ବ୍ୟସ୍ତ ହେଇ ପଡ଼ିଛି। ବ୍ୟସ୍ତ ହେଇକି ଆମକୁ ଫୋନ୍ କରିଛି। ଆମେ ତାର ଟ୍ରିଟମେଣ୍ଟ କରିସାରିଛୁ। ବର୍ତ୍ତମାନ ଏଇ ଇଏ ଭିଡ଼ିଓ ହେଉଛି ଟ୍ରିଟମେଣ୍ଟ ପରର ଦୃଶ୍ୟ। ପାହାଡ଼ିଆ ଅଞ୍ଚଳରେ ଚାଲ ତାଙ୍କର ଯିବା। ଗାଁଟିଏ। ଆଉ ଥରେ ପୁଣି ଇଏ ହେଉଛି ତା ପରର ଦୃଶ୍ୟ, ଯେଉଁଥିରେ ତା ପରଦିନ ପୁଣି ଥରେ ଇଞ୍ଜେକ୍ସନ୍ ଦେବାକୁ ଆସିଛି। ଏଥିରେ କ'ଣ କ'ଣ ଦେବା? ଆଣ୍ଟିବାୟୋଟିକ୍ ଦିଆଯାଇଛି, ଯାହା ଡାଇକ୍ରିଷ୍ଟାସିନ୍ ଓ ତାର ବଥା ପାଇଁ ମେଲୋନେକ୍ସ ଦିଆଯାଇଛି। ଆଉ ଆଖିରେ ଡ୍ରେସିଂ କରାଯାଇଛି। ଅକ୍ସିଟେଟ୍ରାସାଇକ୍ଲିନ୍ ଇଞ୍ଜେକ୍ସନରେ ଆଖି ଦ୍ୱାରା ଧୁଆ ଯାଇଛି ଓ ସ୍କାଭନ୍ ଅଏଣ୍ଟମେଣ୍ଟ ଏବଂ ଡ୍ରାଏ ଡ୍ରେସିଂ ପାଉଡ଼ର ୟୁଜ୍ କରାଯାଇଛି। ସମ୍ପୂର୍ଣ୍ଣ ତଥ୍ୟ ସେହି କୃଷକଙ୍କୁ ପଚାରିବା। ତୁମ ନାଁ କ'ଣ? ବଡ଼ିଗା। କ'ଣ ହେଇଛି? ସେ ଗାଁ ହେଇଛି କି କ'ଣ ହେଇଛି କି ମାରିବାଟା ମୁଁ ଜାଣି ନାହିଁ। ହଁ, କେତେ ଦିନ ହେଲା? ଗୋଟେ ସପ୍ତାହ ହେଇଥିଲା ପୁରା। ସପ୍ତାହ ହେଲା? ହଁ, ସପ୍ତାହ ହେଇଛି। ହଁ, ଆଖି ଦୁଶୁନି? ନାଇଁ, ଦୁଶୁନି। ହଁ। ସେହି କୃଷକଠୁ ଆମେ ଜାଣିବାକୁ ପାଇଲୁ, ସେ ମୁଁ ସପ୍ତାହ ହେଲା, ମୁଁ ଜାଣିନାହିଁ କ'ଣ ହେଇଛି କ'ଣ ନାହିଁ। ସେ ତାର ଆଖିରେ କେହି ଜଣେ ଗରମ ପାଣି କିମ୍ବା କୌଣସି ଗରମ ତେଲ କି କ'ଣ ବା ପକାଇ ଦେଇଛନ୍ତି। ତାହା କିଏ ମାରିନାହାନ୍ତି, କିଛି ନାହିଁ। ତାହା ହେଉଛି ଗରମ ପାଣି ପଡ଼ିବା ପରେ ତାର ଆଖିଟି ତାର ଆଉ ତା ତଳ ଥିବା ଚର୍ମ ସବୁ ମାନେ ବାହାରି ପଡ଼ିଛି। ଏଇ ଦେଖନ୍ତୁ, ଏଇ ଇଞ୍ଜେକ୍ସନ୍ ଦୁଇଟି ଆମେ ପକାଇବୁ ଏବେ।